ନମସ୍କାର, ଓଡ଼ିଆ ରାଧାଶ୍ୟାମ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇଛି ମୂଳାର ଗୋଟେ ଚଟନି, ଯାହାକୁ ବନେଇବା ପାଇଁ ଗୋଟେ ପ୍ୟାନ୍ରେ ଚାଲନ୍ତୁ ଟିକିଏ ରସୁଣକୁ ଭାଜିଦେବା। ତା ଦେହରେ ପକାଇଦେବା 2 ଫାଳ କରାହେଇଥିବା ଟମାଟୋ। ରସୁଣ ତ ବହୁତ ଶୀଘ୍ର ଭାଜି ହେଇଯିବ, ତାକୁ ବାହାର କରିକି ଦିଅନ୍ତୁ। ଆଉ ଟମାଟୋକୁ ଟିକିଏ ଡେରି ପାଇଁ ଭାଜି ଦିଅନ୍ତୁ ଭଲ ଭାବରେ। ଦୁଇ ସାଇଡ଼କୁ ଭଲସେ ଓଲଟ ପାଲଟ କରିକି ଭାଜିଦେବା। ଏମିତି ଭାଜିବେ ଯେମିତି ତା'ର ଉପର ଚୋପାଟା ବାହାରିଯିବ, ନହେଲେ ସେଇଟା ଟିକେ ଟାଣ ହୁଏ ନା, ଖାଇବାକୁ ଭଲ ଲାଗେନି। ଚାଲନ୍ତୁ ଏବେ ମୂଳାକୁ ଭଲ ଭାବରେ ଧୋଇକି ତାକୁ ଚୋପା ଛଡ଼େଇ ଦେବା ତା'ର। ମୂଳା ପ୍ରାୟତଃ ଛୁଆମାନେ ପସନ୍ଦ କରନ୍ତିନି ଖାଇବା ପାଇଁ, କିନ୍ତୁ ଏଇ ଚଟଣିଟା କଲା ପରେ ଆପଣ କରିକି ଦେଖନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏବେ କ'ଣ ଶୀତ ଦିନ ମୂଳା ନା ବହୁତ ଫ୍ରେଶ୍ ରହୁଛି, ତ ମୁଁ ଭାବୁଛି ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ ବୋଲି। ମୂଳାର ଶାଗକୁ ବି ଆପଣ କାଟିପାରନ୍ତି, ଯଦି ଭଲ ଲାଗୁଛି ଖାଇବେ। ତାକୁ ବଡ଼ ବଡ଼ ସାଇଜ୍ର ଆମେ କାଟିଦେବା, ଦେଖନ୍ତୁ ଠିକ୍ ଏଇଭଳି। ପତ୍ରଟିକୁ ବି ମୁଁ ଟିକେ ଚୁନ ଚୁନ କରିକି କାଟି ଦେଉଛି, କାରଣ ଏଇଟା ଖାଇବାକୁ ଭଲ ଲାଗିବ। ୟା ଦେହରେ ଆଉ ଟିକେ ଧନିଆ ପତ୍ର ପକାଇବା ଆଉ ଲଙ୍କା ଆପଣଙ୍କ ଇଚ୍ଛା। ପିଆଜକୁ ବି ବେଶୀ ଛୋଟ ଛୋଟ କାଟନ୍ତୁନି, ଟିକେ ବଡ଼ ସାଇଜ୍ ରହିଲେ ବି ଚଳିବ। ଏଠି ତ ଆମେ ସବୁ ଜିନିଷ କାଟି ସାରିଛନ୍ତି। ଚାଲନ୍ତୁ ଏକ ଚପରରେ ମୂଳା, ଧନିଆ ପତ୍ର, ଲଙ୍କା, ମୂଳା ଶାଗ ସବୁ ପକାଇଦେବା। ଟିକେ ଲୁଣ ଦେବା, ଲଙ୍କା ଗୁଣ୍ଡ ଦେବା। ମୁଁ ତ କଞ୍ଚା ଲଙ୍କା ପକାଇଥିଲି, ଦେଖିକି ପକାଇବେ। ଭଜା ଜିରା ଗୁଣ୍ଡ, ଟିକେ ଲେମ୍ବୁ ମିଶାଇକି ଟିକେ ଚପ୍ କରିଦେବା। ଚପରେ ଦେଖିବେ ବହୁତ ଭଲକି ଏଇଟା ହେଇଯିବ। ଟିକେ ଡେରି ଚପ୍ କଲା ପରେ ଯେଉଁ ଆମେ ରଖିଥିଲେ ନା ଟମାଟୋ ଆଉ ରସୁଣ, ତାକୁ ଏବେ ଦେବେ, କାରଣ ସେତେବେଳେ ଯଦି ଦେଇ ଦେଇଥାନ୍ତେ ତା'ର ପାଣି ବାହାରି ଯାଇଥାନ୍ତା, ସେ ଆଦୌ ଟେଷ୍ଟ ଲାଗିବନି, ଫ୍ଲେଭର୍ ହିଁ କିଛି ଆସିବନି। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।